ପିଲାମାନେ ଆସ ଆଜି ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଗଣେଶଙ୍କ ଚତୁରତା। ଗଣେଶ ଓ କାର୍ତ୍ତିକ ଦୁଇ ଭାଇ। ସେମାନେ ତାଙ୍କ ପିତା ଶିବ ଓ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତରେ ରହୁଥିଲେ। ଗଣେଶ ଖୁବ୍ ଚତୁର ଓ ବୁଦ୍ଧିମାନ ଥିଲେ। କାର୍ତ୍ତିକ ସୁନ୍ଦର କିନ୍ତୁ ଚଞ୍ଚଳ ପ୍ରକୃତିର ଥିଲେ। ଦିନେ ଦୁଇ ଜଣ ସାଙ୍ଗ ହୋଇ ଖେଳୁଥିଲେ। ତାଙ୍କ ଭିତରେ କଥା ପଡ଼ିଲା, ପୃଥିବୀ ଚାରିପଟେ ବୁଲି କିଏ ଆଗ ଆସିବ। କାର୍ତ୍ତିକ କହିଲେ, ମୋ ବାହନ ତ ମୟୂର, ମୁଁ ପୃଥିବୀ ଚାରିପଟେ ଆଗ ବୁଲି ଆସିବି। ଗଣେଶ, ତୁମ ବାହନ ତ ମୂଷା, ତୁମେ ଏବେ କ'ଣ କରିବ? କିଛି ସମୟ ଗଣେଶ ଚିନ୍ତା କଲେ। କ'ଣ କରିବେ ମନେ ମନେ ଭାବିଲେ। ତାପରେ କାର୍ତ୍ତିକ ତାଙ୍କ ମୟୂର ଉପରେ ବସି ପୃଥିବୀ ଚାରିପଟେ ବୁଲିବାକୁ ବାହାରିଗଲେ। ଗଣେଶ କିଛି ସମୟ ପରେ କ'ଣ କରିବେ ଭାବି ଭାବି ତାଙ୍କ ବାହନ ମୂଷା ଉପରେ ବସି ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପଟେ ବୁଲିବାକୁ ଲାଗିଲେ। 3 ଥର ବୁଲି ଆସିଲେ। କିଛି ସମୟ ପରେ କାର୍ତ୍ତିକ ମୟୂର ଉପରେ ବସି ଫେରିଲେ। ଦେଖିଲେ ଗଣେଶ ବାପା ମାଙ୍କ ପାଖରେ ବସିଛନ୍ତି। କହିଲେ, ଆରେ ଗଣେଶ, ତୁମେ ତ ହାରିଗଲ। ଗଣେଶ କହିଲେ, ନା ନା, ସେମିତି ନୁହେଁ। ତୁମେ ପୃଥିବୀ ଚାରିପଟେ ଥରେ ବୁଲି ଆସିଛ, ମୁଁ କିନ୍ତୁ 3 ଥର ବୁଲି ଆସିଲିଣି। ମାତା ଓ ପିତା ହେଉଛନ୍ତି ପୃଥିବୀ ଠାରୁ ବଡ଼। ମୁଁ ତାଙ୍କ ଚାରିପାଖରେ 3 ଥର ବୁଲି ଆସିଲି। କାର୍ତ୍ତିକ କହିଲେ, ଆରେ ଏମିତି କେମିତି ହବ? ମାତା ପାର୍ବତୀ ସବୁ କଥା ଶୁଣୁଥିଲେ। ସେ କହିଲେ, ଗଣେଶ ତାଙ୍କ ବୁଦ୍ଧି ବଳରେ ଜିତି ଯାଇଛନ୍ତି। ଆଚ୍ଛା ପିଲାମାନେ, ଗଣେଶ ବହୁତ ବୁଦ୍ଧିମାନ ଥିଲେ, ତେଣୁ ସେ ଜିତିଗଲେ। ଆମେ ଠିକ୍ ସେଇଭଳି ଆମ ବୁଦ୍ଧି ବଳରେ ସବୁ ଜାଗାରେ ଜିତିବାକୁ ଚେଷ୍ଟା କରିବା।